ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ହୋଇଥାଏ ଏହି 5ଟି ଜିନିଷ। ଏହି ଜିନିଷକୁ ଘରକୁ ଆଣିଲେ ଘରେ ମା ଲକ୍ଷ୍ମୀ କରନ୍ତି ବାସ। ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି 5ଟି ଉପାୟ ଅଛି। ଏହା ସହ ଶାସ୍ତ୍ରରେ ଅନେକ ଉପାୟମାନ ବିଷୟରେ କୁହାଯାଇଛି। ଘରେ ଅନେକ ଜିନିଷପତ୍ର ରଖାଯାଇଥାଏ, ଯାହାର ବ୍ୟବହାର ଯଦି ସଠିକ ଭାବେ ନ ହୁଏ ତେବେ ଘର ଉପରେ ନେଗେଟିଭ ଉର୍ଜାର ପ୍ରଭାବ ପଡ଼ିଥାଏ। ଏମିତି କିଛି ଜିନିଷ ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଆଜି ଆମେ ଜାଣିବା ଏମିତି 5ଟି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଗୃହରେ ନିବାସ କରିଥାନ୍ତି। ଏହି 5ଟି ଉପାୟ କରିବା ଦ୍ୱାରା କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 1, ନଡ଼ିଆ। ନଡ଼ିଆକୁ ପୂଜା ପାଠରେ ବ୍ୟବହାର କରାଯାଇଥାଏ। ଏମିତି ଖାଦ୍ୟ ତିଆରି ସମୟରେ ମଧ୍ୟ ନଡ଼ିଆ ବ୍ୟବହାର କରାଯାଇଥାଏ। ନଡ଼ିଆକୁ ମା ଲକ୍ଷ୍ମୀଙ୍କ ଶ୍ରୀଫଳ ମାନାଯାଏ। ଏହାକୁ ବିଧିବିଧାନରେ ପୂଜା କରି ନାଲି କପଡ଼ାରେ ବାନ୍ଧି ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 2, ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରକୁ ଧନ ବୃଦ୍ଧି ଓ ପ୍ରାପ୍ତି ପାଇଁ ପୂଜା କରାଯାଏ। ଏହାକୁ ଘରେ ରଖିକି ପୂଜା କରିବା ଆବଶ୍ୟକ ଅଟେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀଯନ୍ତ୍ରକୁ ବିଧିବିଧାନ ଅନୁଯାୟୀ ପୂଜା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ଗୃହରେ ହୋଇଥାଏ। ନମ୍ବର 3, ମା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଘରର ଏମିତି ଦିଗରେ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ରଖିବା ଉଚିତ, ଯାହାଫଳରେ ମା ଲକ୍ଷ୍ମୀ ସର୍ବଦା ବାସ କରିବେ। ଏହା ସହ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ବିଧିବିଧାନ ଅନୁଯାୟୀ ପୂଜା କରିବା ଦ୍ୱାରା ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 4, ଶଙ୍ଖ। ପ୍ରତ୍ୟେକ ଠାକୁର ଘରେ ଶଙ୍ଖ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ଘରର ପୂଜା ସ୍ଥାନରେ ବା ସିନ୍ଧୁ ଘରେ ଶଙ୍ଖ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଗୃହରେ ନିବାସ କରିଥାନ୍ତି। ଶଙ୍ଖର ଧ୍ୱନି ବାତାବରଣକୁ ଶୁଦ୍ଧ ରଖିଥାଏ। ନମ୍ବର 5, କୁବେରଙ୍କ ପ୍ରତିମା। ପ୍ରଭୁ କୁବେରଙ୍କ ମୂର୍ତ୍ତି ଉତ୍ତର ଦିଗରେ ରଖିବା ଉଚିତ। ଏମିତିରେ ଘରେ ଧନର ଆଗମନ ହୋଇଥାଏ। ଭଗବାନ କୁବେର ହେଉଛନ୍ତି ଧନର ଦେବତା। ତାଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରିବା ଦ୍ୱାରା ଧନର ଅଭାବ ଦେଖାଯାଏ ନାହିଁ। ତେବେ ଏହି 5ଟି ଜିନିଷ ଘରେ ରଖିବା ଦ୍ୱାରା ଗୃହରେ ନିଶ୍ଚୟ ଧନର ବୃଦ୍ଧି ହେବ। ଜୟ ଜଗନ୍ନାଥ।